ଯେଉଁମାନେ ପ୍ରଭୁଙ୍କର ଆଶ୍ରିତ ରୋଗ ତାଙ୍କର କଣ କରିପାରିବ? ରୋଗ କଣ ତାଙ୍କୁ ଛୁଇଁ ପାରିବ? କେମିତି ଏତେ ଶୀଘ୍ର ତୋର ବିସ୍ତାରଣ ହୋଇଗଲା? କିଛି ବିସ୍ମରଣ ହେଇନି ପ୍ରଭୁ, କିଛି ବି ଭୁଲିନି। ସବୁ ପରା ମୋର ମନେ ଅଛି। ମୂର୍ଖ ମୁଣ୍ଡ ତ ସେ ବୁଦ୍ଧି ସୁଦ୍ଧି ନାହିଁ। ତଥାପି ବିଶ୍ୱାସରେ ମାଟି କାମୁଡ଼ି ପଡ଼ିଛି କେବଳ ଆପଣଙ୍କ ଆଶାରେ। କାହିଁକି ଜାଣିଛ ଠାକୁରେ? ମାରିଲେ ମାରିବ, ରଖିଲେ ରଖିବ। ମାରି ଏତେ ଦିନ ପରେ ଠାକୁରେ ତ ଘରକୁ ଆସିଛନ୍ତି। ଏଠି ଦେଖୁଛନ୍ତି ତୁମେମାନେ କେତେ ଦୁଃଖରେ ଅଛ। କଣ ଦରକାର ମାଗୁନ, ଠାକୁରେ ତୋର ଅବଶ୍ୟ ପୂର୍ଣ୍ଣ କରିବେ। ହେ ମନୁଆ ଠାକୁରେ, ପୁଣି ମାୟାରେ ବାନ୍ଧିବାକୁ ଚାହୁଁଛନ୍ତି? ଭିକାରୀଟାକୁ ପରୀକ୍ଷା ଦେବାକୁ ପଡ଼ିବ। ନାଇଁ ଠାକୁରେ, କଣ ମାଗିବି? ମୋର କିଛି ଦରକାର ନାହିଁ। ଟଙ୍କା, ସୁନା, ଧନ ଦରବ ମୋର କିଛି ଦରକାର ନାହିଁ। ଟଙ୍କା, ସୁନା, ଧନ ଦରବ ପାଇଲେ ତୁମର ସୁନା ମୁହଁ ମତେ କଣ ଦିଶିବ ଠାକୁରେ? ମୋର କିଛି ଦରକାର ନାହିଁ। ମୋର କିଛି ଦରକାର ନାହିଁ। ତୁମେ ପରା ସବୁ ଧନ ଦରବର ମୂଳ, ତୁମେ ପରା ସବୁ ରୋଗର ବୈଦ। ତୁମକୁ ତ ପାଇଛି, ଆଉ କଣ ଦରକାର ଆମର ଠାକୁରେ? ଆଉ କଣ ଦରକାର? ତୁମେମାନେ କିଛି ନ ମାଗିଲେ ଠାକୁରଙ୍କର ମନ ଦୁଃଖ ହେବନି। ମାଗିବି ଠାକୁରେ, ନିଶ୍ଚୟ ମାଗିବି। ମନା କରିବନି ତ? ଗୋପୀନାଥ, ଯାହା ମାଗିବି ତା ଦବ ତ? ହରି, ତୁ ଆଗେ ମାଗ ନା। ତାହେଲେ ମତେ ଏତିକି ଦିଅ ଠାକୁରେ। Hare